ନମସ୍କାର। ମୁଁ ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ଜୟପୁର ଟାଙ୍କୁଆ। କବିତାର ଶୀର୍ଷକ ହେଲା ଶ୍ରେଷ୍ଠ ଉପହାର। ଅସଫଳତାର ଅନେକ ପାହାଡ଼ ଅତିକ୍ରମ କଲା ପରେ ଜୀବନରେ ଘଟି ଯାଇଥିବା ଅନେକ ସ୍ମୃତି ଆଉ ଅନୁଭୂତି ଏବେ ପାଲଟି ଯାଇଛି କିମ୍ବଦନ୍ତୀ। ସତରେ କି ସୁନ୍ଦର ଥିଲା ସେଇ ମଧୁର ଅତୀତ। ସମସ୍ତେ ଛନ୍ଦି ହୋଇ ରହୁଥିଲେ ଗୋଟିଏ ସୂତାରେ ଗୁନ୍ଥା ହୋଇଥିବା ଫୁଲଟିଏ ପରି। ଗଢ଼ି ଉଠିଥିଲା ସୁଖଭରା ଯୌଥ ପରିବାର। ପର ଆପଣାର ଯେଉଁଠି ନଥିଲା ବିଚାର। ସ୍ୱପ୍ନ ସବୁ ବାସ୍ତବ ପରି ଲାଗୁଥିଲା। ହସ ଖୁସି ମଜାରେ ମଜାରେ କଟି ଯାଉଥିଲା ଦିନ, ମାସ, ବର୍ଷ ପରେ ବର୍ଷ। ସଭିଙ୍କ ଭିତରେ ଥିଲା ନିବିଡ଼ ସମ୍ପର୍କ। ସମସ୍ତେ ଥିଲେ ସମସ୍ତଙ୍କର। ମୁଁ ଏବେ ବି ବୁଝିପାରୁନି, ବୁଝିବାକୁ ଚେଷ୍ଟା କରୁଛି କିଏ ସେ ସୃଷ୍ଟି କଲା ପର ଆପଣାର। ମୁଁ ବୁଝିପାରୁନି, ବୁଝିବାକୁ ଚେଷ୍ଟା କରୁଛି କିଏ ସେ ସୃଷ୍ଟି କଲା ପର ଆପଣାର। ନିଜର ସ୍ୱାର୍ଥ ସାଧନା ପାଇଁ ଧୀରେ ଧୀରେ ଛିଣ୍ଡିଗଲା କି ରକ୍ତର ନିବିଡ଼ ସମ୍ପର୍କ। ଋତୁଚକ୍ର ପରି ବଦଳିଗଲେ ନିଜର ଅତି ଆପଣାର। ସମସ୍ତେ ମିଶି ଭାଙ୍ଗିଦେଲେ ବିଶାଳ ହୃଦୟକୁ ମୋର। ଆଉ ସବୁଦିନ ପାଇଁ ଦେଇଗଲେ ଦୁଃଖ ଆଉ ବେଦନାର ଶ୍ରେଷ୍ଠ ଉପହାର। ଜୟ ଜଗନ୍ନାଥ। ନମସ୍କାର।